हेलो मैंने ये आमर गोटे परिया काटुला आसला ये परिया काटिक पूरा तार बठा आसतु देखा आज आम गोटे बाहर रोषे चलती घर घर देखार ये आमर बर रोचे बड़ भाई बा यही नहीं अरे भिड उठाओ आज पड़ो आज मजा जीव आज पूरा इंटरनेट मजा ए अना इे आइटम कौन कौन हम कह नमस्कार करी कह हाँ कोई मो चैनल को सब्सक्राइब करिए बुझलु देखे तो आइटम এটা হচ্ছে কোন আম্বুল হব আম্বুল খটা হ্যাঁ এরা ডালি হয়ে সাইলানি হরড় ডালি হ্যাঁ আচ্ছা এটি আলু ছঙ্কা সরছি এটি সিমলা মির্চা ছঙ্কা চালছি ना ये ठीक हाँ हाँ सही हाँ वाड़ आइज ना हाँ आई भाई होनु ଟିକେ ରେକର୍ଡିଂ କରିବ ଆମର କରିବା ହଉଛି ବା ହବ କଣ ଗାଈ ଫାଇ ଦୁଇକି ଇନକମ କରିକି ଆସିବୁ ଇନକମ କରିକି ଆସିବୁ ଏଠି ସଂସାରର ମାରି ଯାଉ ଏଗୁଡ଼ା ସବୁ ଭଲ କଥା ନୁହେଁ ନିଜେ ବଞ୍ଚିଲେ ବାପର ନା ହଁ ନିଜେ ବଞ୍ଚିବୁ ଆଉ ପର ପଡ଼ିଯିବେ ଏ ଗାଜର ଛଙ୍କା ହେଲାଣି ତାପରେ ଏଇଟା କ'ଣ ମାଛ ଛଙ୍କା ହବ ନା କ'ଣ ହଁ ମାଛ ଛଙ୍କା ହବ ମାଛ ଫ୍ରାଏ ହବ ଏଠି ତ ସବୁ ଅଦା ରସୁଣ ପେଷ୍ଟ ହେଇକି ରହିଯାଇଛି ବାଇଗଣ ଭଜା ହେଲା ଖାଲି ବାଇଗଣ ଖାଲି ବାଇଗଣ ଖାଲି ବାଇଗଣ କ'ଣ ହବ ଏଇଟା ଖାଲି ବାଇଗଣ ମସଲା ଦିଆହବ ମସଲା ଦିଆହବ ଖାଲି ଏଇଟା ପୋଟଳ କୁର୍ମା ପୋଟଳ କୁର୍ମା ଆଉ ଏଇଟା ପୋଟଳ କୁର୍ମା ଅଙ୍କଲ ଏଇଟା କ'ଣ ଚିକେନ୍ ଆଇଲା ଲେୟାର ନା ବ୍ରଏଲର ଏ ରହ 50 କିଲୋ 50 କିଲୋ ପଇସା ପା ବୋଲି ପରିଷ୍କାର ଧୋଇଦେବ ପରିଷ୍କାର କରି ଧୋଇକି ତାକୁ ଏଇଟା କ'ଣ ଦିଆହେଲା ଚିନି ଆମ୍ବୁଲ ଖଟା ହଉ ଆମ୍ବୁଲ ଖଟା ଚିନି ଦିଆହବ ସୋରିଷ ଦେଲା ବେଳକୁ ଦେଖିବୁ ହଉ ଧରିବ ନା ବୁଡ଼ିବୁ ଆମେ ଗୋଟେ ପାଣି ଦିଅ ଏଇଟା କ'ଣ ଏଇଟା ସୋରିଷ ସୋରିଷ ଲୁଗା ଟିକେ ଏତେ ଖଟା ତାହେଲେ ରେଡ଼ି ଗୋଟେ ଫଟୋ ନାଗିବ ରେଡ଼ି ହଁ ଏଇଟା କ'ଣ ହବ ଅଜା এইটা আলু চিপস
ଗାଜର ଗଜ ଗଜ କେତେ ହବ? ହଁ ହଁ ଗାଜର ଗାଜର ବା ଭଜା ସରିଛି ଗାଜର ସାଲାଡ଼ ପାଇଁ ଗାଜର ଗଜ ଗଜ